ଅନୁଗୁଳରୁ ମୁମ୍ବାଇ ପର୍ଯ୍ୟନ୍ତ ଯାତ୍ରା, ଓଲିଉଡ଼ରୁ ବଲିଉଡ଼ ପର୍ଯ୍ୟନ୍ତ ଯାତ୍ରା, ଓଡ଼ିଶା ପାଇଁ ଆଣିଛନ୍ତି ସେ ଗର୍ବ ଏବଂ ଅନେକ ନାଁ ମଧ୍ୟ ଅର୍ଜନ କରିଛନ୍ତି। ଆମ ସହିତ ନେତା ସାହେବ ସିଂ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ କରୁଛି ଆପଣଙ୍କୁ ପ୍ରଥମେ ଅର୍ଗସ୍କୁ। ଆଜ୍ଞା, ଯେହେତୁ ଆପଣଙ୍କ ଯାତ୍ରା ଆମେ ଦେଖିଥିଲୁ ଯେ ଆପଣ ଓଲିଉଡ଼ରୁ ପୁଣି ବଲିଉଡ଼କୁ ଗଲେ, ବଲିଉଡ଼ରେ ମଧ୍ୟ କାମ କଲେ, ଅନ୍ୟ କେବଳ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନୁହେଁ, ଆପଣ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରୁଛନ୍ତି। କେମିତି ଥିଲା ଆପଣଙ୍କ ଯାତ୍ରା ଆଉ କେବେଠୁ ଆରମ୍ଭ ହୋଇଥିଲା? ପ୍ରଥମ ଓଡ଼ିଶାବାସୀମାନଙ୍କୁ ଜୟ ଜଗନ୍ନାଥ। ଯାତ୍ରାଟା ମୋର ଆରମ୍ଭ ହୋଇଥିଲା ଅନୁଗୁଳରୁ। ଅନୁଗୁଳ କଲେଜରେ ପାଠ ପଢ଼ୁଥିଲି, NCC କମାଣ୍ଡର ଥିଲି। ଇଣ୍ଡିଆକୁ ରିପ୍ରେଜେଣ୍ଟ ବି କରିଛି, ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛି, ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛି RDC 90। ଏବେ ତାପରେ ମୁଁ ଇଚ୍ଛା ଥିଲା କି ମୁଁ ଆର୍ମି ଜଏନ୍ କରିବି, ଯେହେତୁ ମୋ ଫାଦରଙ୍କର ଫାଦର ଯିଏ ସେ ଆଜାଦ ହିନ୍ଦ ଫୌଜରେ ଥିଲେ ସୁଭାଷ ଚନ୍ଦ୍ର ବୋଷଙ୍କ ସାଙ୍ଗରେ। ତ ମୋର ବି ଇଚ୍ଛା ଥିଲା କି ମୁଁ ଆର୍ମି ଜଏନ୍ କରିବି। ଯେହେତୁ କଲେଜ ଲାଇଫ ମୋର ବହୁତ ଟିକେ ଇନଡିସିପ୍ଲିନ୍ ଲାଇଫ ଥିଲା, ତ ସେଇଥିପାଇଁ ଟାଇମ୍ରେ ନ ଉଠିବା, ଇଏ କରିବା, ସିଏ କରିବା, କିନ୍ତୁ ମୁଁ ସେଠୁ ଘରେ ବି ମାଆ କହିଲେ ନାଇଁ ଆର୍ମି ନାଇଁ, ତୁ କିଛି ଅଲଗା ଦେଖ। ତ ଆମର ବିଜନେସ୍ ବି ଥିଲା ଅନୁଗୁଳରେ, କିନ୍ତୁ ମୋର ବିଜନେସ୍ରେ ଏତେ ମନ ଲାଗେ ନାହିଁ। ମୋର ଇଚ୍ଛା ଥିଲା କି ମୁଁ ଫିଲ୍ମ ଲାଇନ୍ ଜଏନ୍ କରିବି। ତ ତାପରେ ମୁଁ ଗୋଟେ ନ୍ୟୁଜ୍ ଦେଖିଲି, ଗୋଟେ ଓଡ଼ିଆ ଫିଲ୍ମ କାଳ ଭୈରବୀ, ଯେଉଁଟାକି ଢେଙ୍କାନାଳର ଜଣେ ପ୍ରଡ୍ୟୁସର ତିଆରି କରୁଥିଲେ, ସେ ଗୋଟେ ପେପରରେ ଆଡ଼୍ ଦେଇଥିଲେ ଆମକୁ ଭିଲେନ୍ ଦରକାର। ତ ମୁଁ ସେଠୁ ସେ ପେପରରୁ ଆଡ଼୍ ଦେଖିକି ଢେଙ୍କାନାଳ ଯାଇଥିଲି, ସେଠି ଅଡିସନ୍ ଦେଇଥିଲି ଆଉ ମୁଁ ସିଲେକ୍ଟ ହେଇଥିଲି ଆଜ୍ ଏ ଭିଲେନ୍, ନେଗେଟିଭ କ୍ୟାରେକ୍ଟର। ଫିଲ୍ମ ନାଁ କାଳ ଭୈରବୀ। ସେ ଫିଲ୍ମ ଅଧା ହେଇକି ବନ୍ଦ ହେଇଗଲା, ରିଲିଜ୍ ହେଇପାରିଲାନି। ମନ ମୋର ବହୁତ ଦୁଃଖ ହେଲା, ମୁଁ କହିଲି ଗୋଟେ ଫିଲ୍ମଟେ ପାଇଲି ଆଉ ବନ୍ଦ ହେଇଗଲା, ମୁଁ କହିଲି ହଉ। ତାପରେ ମୁଁ କହିଲି ଯିବା ଭୁବନେଶ୍ୱର, କଟକ ଭୁବନେଶ୍ୱର ଆମର ଯାହା ବି ଫିଲ୍ମ ସେଠି, ମୁଁ ସେଠୁ ଆସେ, ଅନୁଗୁଳରୁ ଆସେ, କଟକ ଭୁବନେଶ୍ୱର ଆସେ। ଯାହା ଯେମିତି କପି ସେତେବେଳେ ଚାଲୁଥିଲା, ମେଲ୍ ତ ନଥିଲା, ହାର୍ଡ଼ କପିଜ୍ ମୁଁ ଡିଷ୍ଟ୍ରିବ୍ୟୁଟ୍ କରେ, ଷ୍ଟ୍ରଗଲ୍ ବହୁତ କରେ। ଇଭିନ୍ ମୁଁ ଷ୍ଟ୍ରଗଲ୍ ବହୁତ କରିଛି ଓଡ଼ିଶାରେ, ସମସ୍ତେ ଷ୍ଟ୍ରଗଲ୍ କରନ୍ତି, ନିଜ ଲାଇଫ୍ରେ ଷ୍ଟ୍ରଗଲ୍ ଅଛି। ଷ୍ଟ୍ରଗଲ୍ ତ ମୋର ବହୁତ ଲମ୍ବା, ଏତେ ସମୟ ନାହିଁ ମୋ ପାଖରେ, କିନ୍ତୁ ଏତିକି ଜାଣନ୍ତୁ କି ମୁଁ ଏମିତି ସମୟ ବି ଅଛି, ମୁଁ ବାଣୀବିହାର ବସ୍ ଷ୍ଟାଣ୍ଡରେ ବି ଶୋଇଛି। ବସ୍ଟା ସକାଳ 5ଟାରେ ଆସେ, ତ ରାତିରେ ମୋର ପ୍ୟାକଅପ୍ ହେଇଯାଇଥିଲା ଦିନେ 12ଟା ଗୋଟାଏ ବେଳକୁ। 4-5 ଘଣ୍ଟା ମୁଁ କ'ଣ କରିବି, ମୁଁ ଯାଇକି ସେଠୁ ବାଣୀବିହାର ବସ୍ ଷ୍ଟାଣ୍ଡରେ ବସିଲି, ବେଞ୍ଚ ଉପରେ ଶୋଇଲି, ବସ୍ ଧରିକି ଆସିଲି। ଚାଲ ଷ୍ଟ୍ରଗଲ୍ ସମୟ, ଓଡ଼ିଶାରେ 10 ବର୍ଷ କାମ କଲି, ବହୁତ ଫିଲ୍ମ କଲି ଓଡ଼ିଶାରେ, ମୁଁ 10-15ଟା ଫିଲ୍ମ କରିଛି, ଭଲ ଫିଲ୍ମ କଲି, ଦର୍ଶକମାନେ ବି ମୋତେ ବହୁତ ଭଲ ଭାବରେ ଗ୍ରହଣ କଲେ, ବହୁତ ସ୍ନେହ ଦେଲେ। ତାପରେ ମୋର ଇଚ୍ଛା ଥିଲା ବମ୍ବେ, ମୂଳରୁ ଇଚ୍ଛା ଥିଲା, ମୋର ଗୋଟେ ସ୍ୱପ୍ନ ଥିଲା କି ମୁଁ ବମ୍ବେ ଯିବି, ବଲିଉଡ଼ରେ କାମ କରିବି। ଆଉ ତାପରେ ମୁଁ ଓଡ଼ିଶାଟା ଛାଡ଼ିଲି, ବମ୍ବେ ଗଲି। ଆଉ ବମ୍ବେ ଯାଇକି ମାନେ ମୁଁ 10 ବର୍ଷ ଓଡ଼ିଶାରେ କାମ କରିସାରିଲା ପରେ, 15ଟା ସିନେମାରେ ଭିଲେନ୍ କରିସାରିଲା ପରେ, ଏଠି ଗୋଟେ ସେଲିବ୍ରିଟି ହେଇସାରିଲା ପରେ, ମୁଁ ବମ୍ବେ ଯାଇକି ବମ୍ବେରେ ମୁଁ ଜିରୋରୁ ଆରମ୍ଭ କରିଥିଲି। ଇଭିନ୍ କି ମୁଁ କ୍ୟୁରେ ଛିଡ଼ା ହେଇଥିଲି, ଗୋଟେ କ୍ୟୁ ଆମର ଅଡ଼ିସନ୍ କ୍ୟୁ, ମୁଁ କ୍ୟୁରେ ବି ଛିଡ଼ା ହେଇଛି କି ମୁଁ ଗଲେ ଅଡ଼ିସନ୍ ଦେବି। ମୁଁ କହିଲି ଯେହେତୁ ନୂଆ ଜାଗା, ରିଷ୍ଟାର୍ଟ ହେଉଛି, ଦେନ୍ ଇଟ୍ସ ଓକେ, ମୁଁ ଜିରୋରୁ ଷ୍ଟାର୍ଟ କଲି ବମ୍ବେରେ। ତ ବମ୍ବେରେ ଜିରୋରୁ ଷ୍ଟାର୍ଟ କଲି, ବର୍ଷେ ମୁଁ ବହୁତ ଷ୍ଟ୍ରଗଲ୍ କଲି। ତାପରେ ମୋତେ ଗୋଟେ ବ୍ରେକ୍ ମିଳିଗଲା, ସଙ୍କଟ ମୋଚନ ମହାବଲି ହନୁମାନ DD1ର ଗୋଟେ ଶୋ, ସେଥିରେ ମୁଁ ମେନ୍ ଲିଡ୍ ହନୁମାନ କ୍ୟାରେକ୍ଟରଟା ପ୍ଲେ କଲି, ଦେନ୍ ସେ ଶୋଟା କଲି। ତାପରେ ମୋତେ ଆହୁରି ଶୋ ସୋନିରୋ, ମହାରାଣା ପ୍ରତାପ, ପେଶୱା, ବାଜିରାଓ, ସାଉଥ୍ ଇଣ୍ଡିଆ ଯେତେ ଶୋ ପ୍ରାୟ ମୁଁ ବହୁତ ଶୋ କଲି, ମଧୁବାଲା, ପିଆର୍ ଅଙ୍ଗ୍ରେଜ, ତାପରେ ହିନ୍ଦୀ ମୁଭିଜ୍ ବି କଲି ମୁଁ, ଆମର ଦ ଗ୍ରେଟ୍ ଏସ୍କେପ୍ସ ଅଫ୍ ଚନ୍ଦ୍ରପୁର ଜେଲ୍ ବାୟୋପିକ୍ ଥିଲା ସେଟା, ସେଥିରେ ବି ମେନ୍ ଲିଡ୍ କରିମୁ। ସାଉଥ୍ ଫିଲ୍ମ କଲି ସୂର୍ଯ୍ୟା ସାଙ୍ଗରେ, ମନୋଜ ବାଜପେୟୀ ସାଙ୍ଗରେ, ଖତରୋଁ କେ ଖିଲାଡ଼ି, ହିନ୍ଦୀ ଫିଲ୍ମ ଡାଡ଼ି ମୁଭି କଲି ମୁଁ ଅର୍ଜୁନ ନାମପାଲଙ୍କ ସାଙ୍ଗରେ। ଏବେ ମୋର ଆଉ ଗୋଟେ ହିନ୍ଦୀ ଫିଲ୍ମ ଲାଇନ୍ ଅପ୍ ଅଛି, ସତ୍ୟମେବ ଜୟତେ 2, ସେଥିରେ ବି ମୋର ଲାଇନ୍ ଅପ୍ ଅଛି। ସାଉଥ୍ ଫିଲ୍ମ ବି କିଛିଟା ଲାଇନ୍ ଅପ୍ ଅଛି। ସିରିଏଲ୍ସ କଲି, ଏବେ ମୋର ରିସେଣ୍ଟଲି ଗୋଟେ ଶୋ ରିଲିଜ୍ ହେଇଛି ସୋନି ଲିଭ୍ର ଶୋଟା, ସୋନି ଲିଭ୍ ଆପ୍ରେ ଶ୍ରୀକାନ୍ତ ବଶିର, ସେଥିରେ ବି ୱାନ୍ ଅଫ୍ ଦ ନେଗେଟିଭ କ୍ୟାରେକ୍ଟର ପ୍ଲେ କରିଛି। ଏଟଲ ମୁଁ, ମୁକୁଲ ଦେବ, ମୋହିତ ରାଇନା, ଭଲ ଷ୍ଟାର କାଷ୍ଟ କଣ୍ଟ୍ରୋଲ ଫିଲ୍ମସ୍ର, ସେଇଟା ଆମର ନେଟଫ୍ଲିକ୍ସରେ ଅଛି। ହସମୁଖ କରିଛି ମୁଁ ନେଟଫ୍ଲିକ୍ସ ପାଇଁ, ନିଖିଲ ଆଡ଼ଭାନୀ ଯିଏ କଲନା ହୋ, ସତ୍ୟମେବ ଜୟତେର ବହୁତ ବଡ଼ ଡିରେକ୍ଟର ନିଖିଲ ଆଡ଼ଭାନୀ, ତାଙ୍କ ସାଙ୍ଗରେ ମୁଁ ହସମୁଖ ସିରିଏଲ୍ କରିଛି, ୱେବ୍ ସିରିଜ୍ କରିଛି ମୁଁ। ଆଉ ଏବେ ରିସେଣ୍ଟଲି ମୁଁ ମୋର ଯେଉଁଠୁ ମୁଁ ମୋର ଷ୍ଟାର୍ଟ କରିଥିଲି କ୍ୟାରିୟର, ଆମର ଓଡ଼ିଶା, ଭୁବନେଶ୍ୱର, କଟକ, ମୁଁ ବର୍ତ୍ତମାନ ଆମ ସେଇ ମାଟିରେ ଅଛି ଏବଂ ମୁଁ ଗୋଟେ ଓଡ଼ିଆ ଧାରାବାହିକ କରୁଛି, ଯାହା ନାଁ ହେଉଛି ମାୟା, ଗୋଟେ ଭଲ କ୍ୟାରେକ୍ଟରଟେ କରୁଛି।
ଧନ୍ୟବାଦ ଦେଉଛି ଏଣ୍ଟର ଟିମ୍କୁ ଯେଉଁମାନେ ମୋତେ ଏଇ ବ୍ରେକ୍ଟା ଦେଇଛନ୍ତି। ଆଉ ଆଗାମୀ ମୋର କିଛିଟା ଶୋ ସିରିଏଲ୍ ମୁଭି ହିନ୍ଦୀର ଲାଇନ୍ ଅପ୍ ଅଛି, ତ ଏମିତି କାହାଣୀ ଆଜ୍ଞା ମୋର। ହଠାତ୍ ଯଦି ଦେଖିବା ଆମେ ଆପଣଙ୍କର ନେଗେଟିଭ୍ ରୋଲ୍ କରିବାର ମାଇଣ୍ଡଟା କାହିଁକି ଆସିଲା? ଆପଣ ଯେତେବେଳେ ଇଣ୍ଡଷ୍ଟ୍ରିରେ ଜଏନ୍ କଲେ, ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଲେ, ରିଏଲ୍ କଲେ ଆପଣ, ତ ହଠାତ୍ କାହିଁକି ନେଗେଟିଭ୍ ରୋଲ୍ କରିବା ଆପଣଙ୍କ ମାଇଣ୍ଡ ଆସିଲା? ନେଗେଟିଭ୍ ରୋଲ୍ କରିବା ମୋ ମାଇଣ୍ଡରେ ଆସିନି, ମୋ ମାଇଣ୍ଡରେ ମତଲବ ପୁରା ଗଲା। ମୁଁ ଆସିଥିଲି ଅନୁଗୁଳରୁ, ଓଭିଅସ୍ଲି ମୁଁ ହିରୋ ପାଇଁ ବି ଆସିଥିଲି। ତ ଏଠି ଆକ୍ଚୁଆଲି ଆମର ଓଡ଼ିଶାର ହିରୋ ଏବଂ ମୋ ଫେସ୍ର ଯେଉଁ ଆପିୟରାନ୍ସଟା ଅଛି, ସହଜରେ ଦର୍ଶକମାନେ ହୁଏତ ପ୍ରଡ୍ୟୁସର୍ ଡିରେକ୍ଟରମାନେ ଗ୍ରହଣ କରିପାରିଲେନି ଆଜ୍ ଏ ହିରୋ। ତ ସେମାନେ ମୋତେ କହିଲେ କି ଆପଣ ନେଗେଟିଭ୍ କ୍ୟାରେକ୍ଟର ଅଛି କରିବେ, ଯେହେତୁ ମୁଁ କ୍ୟାରିୟର୍ଟା ବି ଆରମ୍ଭ କରିଥିଲି କାଳଭୈରବୀ ମୁଭି, ଯେଉଁଟା ଅଧାରେ ବନ୍ଦ ହେଇଗଲା, ନେଗେଟିଭ୍ କ୍ୟାରେକ୍ଟର ବି ସେଥିରେ ମୁଁ ଅଡିସନ୍ ନାଏ। ତ ଡିରେକ୍ଟର ମୋତେ ଆପଣ ନେଗେଟିଭ୍ କ୍ୟାରେକ୍ଟର କରନ୍ତୁ, ଆପଣଙ୍କୁ ଭଲ ସୁଟ୍ କରିବ। ତାପରେ ଧୀରେ ଧୀରେ ଦେଖିଲି, ମୁଁ କହିଲି ନେଗେଟିଭ୍ କ୍ୟାରେକ୍ଟରଟା ମୁଁ ଟିକିଏ ବେଶୀ ଭଲ କରିପାରୁଛି। ଆଉ ଏମିତି ନାହିଁ କି ମୁଁ ହିରୋ କରିପାରିବିନି, କି ଓଭିଅସ୍ଲି ଆମ ବଲିଉଡ଼ରେ ହିରୋ ସବୁ ଷ୍ଟାଇଲିଶ ବର୍ତ୍ତମାନ, ସେମିତି କିଛି ନାହିଁ। ତ ଭବିଷ୍ୟତରେ ଯଦି କିଛି ଭଲ ବ୍ରେକ୍ ମିଳିଲା ହିରୋ ବି କରିବି, କିନ୍ତୁ ନେଗେଟିଭ୍ କ୍ୟାରେକ୍ଟରଟାକୁ ମୁଁ ଏଇଥିପାଇଁ ବାଛି ନେଇଛି, ଯେହେତୁ ନେଗେଟିଭ୍ କ୍ୟାରେକ୍ଟରଟା ମୁଁ ଟିକିଏ ବହୁତ ଭଲ ଭାବରେ କରେ, ଆଉ ମୋତେ ଟିକିଏ ନେଗେଟିଭ୍ କ୍ୟାରେକ୍ଟରଟା ବହୁତ ଭଲ ଲାଗେ, କାରଣ ସେଥିରେ ତୁମେ ବହୁତ ଷ୍ଟାଇଲ୍ ଦେଇପାରିବ, ବହୁତ ଜିନିଷ ଅଛି ନେଗେଟିଭ୍ କ୍ୟାରେକ୍ଟରରେ। ଆଉ ଯେଉଁ ପର୍ଯ୍ୟନ୍ତ ଗୋଟେ ନେଗେଟିଭ୍ କ୍ୟାରେକ୍ଟରଟେ ସିନେମା ହଉ ସିରିଏଲ୍ ହଉ ନଥିବ, କି ଯାତ୍ରା ହଉ ଯାହା ବି ହଉ, ସେମିତି ପଜିଟିଭ୍ କ୍ୟାରେକ୍ଟର କିଛି ଭାଲ୍ୟୁ ନାହିଁ। ତ ଆପଣ ଯାତ୍ରା ଦେଖିବେ, ସେଥିରେ ଭିଲେନ୍କୁ ହିଁ ଲୋକ ବେଶୀ ପସନ୍ଦ କରନ୍ତି, ଇଭିନ୍ ହିରୋ କିଏ ଯାତ୍ରାର ଲୋକ ଜାଣିନଥାନ୍ତି। ତ ଏମିତିଆ ଭିଲେନ୍ କ୍ୟାରେକ୍ଟରଟା ଯଦି ଦେଖିବା ଆମେ, ଯେ ଆପଣ ଓଡ଼ିଆରେ କାମ କଲେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ମଧ୍ୟ ରହିଲେ, ହଠାତ୍ ଯେତେବେଳେ ଆପଣ ହିନ୍ଦୀ ଇଣ୍ଡଷ୍ଟ୍ରିକୁ ଗଲେ, ତ ନିହାତି ଭାବରେ କିଛି ନା କିଛି କାହାଠୁ ଗୋଟେ ଆପଣ ମୋଟିଭେଟ୍ ମଧ୍ୟ ହେଇଥିବେ, ନହେଲେ କାହାଠୁ ଗୋଟେ ମାନେ କିଛି ଆପଣ ଆକର୍ଷିତ ହେଇକି ମଧ୍ୟ ଯାଇଥିବେ ହିନ୍ଦୀ ଇଣ୍ଡଷ୍ଟ୍ରିରେ। ତାପରେ ହିନ୍ଦୀ ଇଣ୍ଡଷ୍ଟ୍ରି ଗଲା ପରେ କେମିତି ଆପଣଙ୍କ ଅନୁଭବ ହୋଇଥିବ, ଯେହେତୁ ଆପଣ ଓଡ଼ିଶାରୁ ମଧ୍ୟ ବିଲଙ୍ଗସ୍ କରୁଛନ୍ତି, ଆମେ ଯେହେତୁ ଓଡ଼ିଆ, ଆମେ ଓଡ଼ିଆ କହୁଛୁ, ସେଠି ଗଲା ପରେ ଆପଣଙ୍କୁ କେମିତି ଅନୁଭବ ହୋଇଥିଲା, ଆଉ କାହାଠୁ ଆପଣ ମୋଟିଭେଟ୍ ହେଇଥିଲେ? ୟେସ୍ ହଁ, ଏଇଟା ବଢ଼ିଆ କ୍ୱେଶ୍ଚିନ୍ରେ, ଆର ଉତ୍ତରଟା ନିଶ୍ଚୟ ଦେବି। ବମ୍ବେ ତ ଯିବା ପାଇଁ ବହୁତ ଇଚ୍ଛା ଥିଲା ମୋର, କ'ଣ କରିବି, କେମିତି କ'ଣ ଯିବି ବମ୍ବେ। ତ ମୁଣ୍ଡରେ ସବୁବେଳେ ସେଇ ଚିନ୍ତା କି ବମ୍ବେ କେମିତି ଯିବି। ହଠାତ୍ ମୋତେ ଜଣେ ପ୍ରଡ୍ୟୁସର୍ ଫୋନ୍ କଲେ, ପ୍ରଡ୍ୟୁସର୍ଙ୍କ ନାଁ ହେଲା ଗିରିଜା ପଟ୍ଟନାୟକ। ସିଏ ମୋତେ ଫୋନ୍ କଲେ, କହିଲେ ଆଉ ସାହେବ ଆମର ସିରିଏଲ୍ ହେଉଛି ଯାଜ୍ଞସେନୀ, ଆଉ ତମେ କରିବ, ସେଥିରେ ଗୋଟେ ବଢ଼ିଆ କ୍ୟାରେକ୍ଟର ଅଛି, ଆଣ୍ଟି ହିରୋ କ୍ୟାରେକ୍ଟର, ବଢ଼ିଆ କ୍ୟାରେକ୍ଟର। ମୁଁ କହିଲି ହଁ କରିବି। ମୁଁ କହିଲି କେଉଁଠି ସୁଟ୍ କରୁଛନ୍ତି ଆପଣ ଗିରିଜା ଭାଇ? କହିଲେ ବମ୍ବେରେ। ମୁଁ ଖୁସି ହେଇଗଲି, ମୁଁ କହିଲି ବମ୍ବେରେ ସୁଟ୍ ହେଉଛି ମାନେ ମୁଁ ନିଶ୍ଚୟ କରିବି। ତ ସେଠୁ ସେ ଆମର ଦିଅନ୍ତି ଫ୍ଲାଇଟ୍ ଯିବା ଆସିବା ଦିଅନ୍ତି ଗିରିଜା ସାର୍, ପ୍ଲସ୍ ବମ୍ବେରେ ଆମକୁ ଆକମେଣ୍ଡେସନ୍ ଦେଇଥିଲେ, ଫ୍ଲାଟ୍ ଦେଇଥିଲେ ଆମକୁ ନ୍ୟୁ ମାହାଡ଼ା ଲୋଖଣ୍ଡୱାଲାରେ, ମୋର ଆଜି ବି ମନେ ଅଛି, 2D 1101 ଏମିତି ସମଥିଙ୍ଗ। ତ ସେଠୁ ମୁଁ ଯାଜ୍ଞସେନୀ ସିରିଏଲ୍ କରୁଥିଲି, ଓଡ଼ିଆ ସିରିଏଲ୍, ଆଉ ବମ୍ବେରେ ରହୁଥିଲି। ଯେଉଁଦିନ ମୋର ଅଫ୍ ଥାଏ, ଯେଉଁଦିନ ମୋର ସୁଟିଂ ନଥାଏ, ମୁଁ ମୋର ଯାଏ ବୁଲାବୁଲି କରେ, ଦେଖେ କେଉଁଠି କ'ଣ ଅଡିସନ୍ ହେଉଛି, କ'ଣ କେମିତି, ମୁଁ କିନ୍ତୁ ପ୍ରାୟ କିଛି ଗୋଟେ ଦୁଇ ଦିନରେ କିଛି ଜାଣି ହୁଏନି, ଦେନ୍ ମୁଁ ମୋର ଆସେ ସୁଟିଂ ଫୁଟିଂ କରେ। ତ ଆମର ସୁଟିଂରେ ଯିଏ କ୍ୟାମେରାମ୍ୟାନ୍ ଥିଲେ, ସେ କହିଲେ ସାହେବ ତ ଆକ୍ଟିଂ ବହୁତ ବଢ଼ିଆ, ଓ ମତଲବ ସେ ହିନ୍ଦୀ ଥିଲେ, କହିଲେ ସାହେବ ତେରି ଆକ୍ଟିଂ ବହୁତ ଅଛି, ତୁ ବଲିଉଡ଼୍ ମେଁ ଟ୍ରାଏ କର। ମୁଁ କହିଲି ମୁଁ ବଲିଉଡ଼୍ରେ ବି ମୋର ଇଚ୍ଛା ଟ୍ରାଏ କରିବା ପାଇଁ। ସେ ସେଠୁ କହିଲେ ଗୋଟେ କାମ କର, କାଲି ମୋର ଗୋଟେ ଜାଗାରେ ସୁଟିଂ ଅଛି, ଏଠି ମୁଁ କରିବିନି, ଆଉ ଗୋଟେ ଜାଗାରେ କରିବି, ସେ ଚ୍ୟାନେଲ୍ ହେଲା ମସ୍ତି ଚ୍ୟାନେଲ୍, ଗୋଟେ ମସ୍ତି ଚ୍ୟାନେଲ୍ ନୂଆ ଆସିଥିଲା, ସେଥିରେ ଗୋଟେ ସିରିଏଲ୍, ହିନ୍ଦୀ ସିରିଏଲ୍ ଥିଲା ଗଜବ ଫ୍ୟାମିଲି, ବଡ଼ ଷ୍ଟାର୍ କାଷ୍ଟ, ସବୁ ସିରିଏଲ୍ର ନୋନ୍ ଫେସ୍। ତ କହିଲେ ତୁ ଆସ ସୁଟିଂ ସେଟ୍କୁ, ଆସ ଖାଲି ଦେଖିବା ପାଇଁ ଆସ ତୁ। ମୁଁ କହିଲି ଠିକ୍। ମୁଁ ଗଲି ସୁଟିଂ ସେଟ୍ରେ, ସୁଟିଂ ଦେଖୁଛି, ତ ତାଙ୍କର ଚାଲିଛି, ତାଙ୍କର ଜଣେ ହିରୋ କ୍ୟାରେକ୍ଟର ପାଇଁ ସେ ଗୋଟେ କାହା ଗୋଟେ ଫାଇନାଲ୍ କରିଥିଲେ, ଆଉ ସେ ଗୋଟେ ଡାଇଲଗ୍କୁ ସେ ପିଲା 5-6 ରିଟେକ୍ ନେଲା, ଡିରେକ୍ଟର ପୁରା ସମସ୍ତେ ପୁରା ଏମିତି ଚିଡ଼ିକି ଅଛନ୍ତି, ଇଏ ଚଲେଇଛି। ମୁଁ ଦେଖୁଥିଲି କ୍ୟାମେରାମ୍ୟାନ୍ ପାଖରେ ଛିଡ଼ା ହେଇକି, ମୁଁ ଦେଖୁଛି ତାକୁ ଷ୍ଟଡି କରୁଛି। ତ ମୁଁ କ୍ୟାମେରାମ୍ୟାନ୍କୁ କହିଲି, ମୁଁ କହିଲି ୟାର ଇଏ ତ ଛୋଟି ସି ଲାଇନ୍ ହେ ୟାର, 4 ଲାଇନ୍ ହେ ବୋଲି ନି ପାରା ହେ, ଏପଟେ ବୋଲ ଦଉଁ ଆମେ। ତ ମୋ ପଛପଟେ ଥିଲେ ପ୍ରଡ୍ୟୁସର୍, ପ୍ରଡ୍ୟୁସର୍ ମୋତେ ଡାକିଲେ ଏମିତି ଏମିତି କରିକି କହିଲେ, ମୁଁ କହିଲି ୟେସ୍, ମୋତେ କହିଲେ ଏ ଯେଉଁ 4 ଲାଇନ୍ରେ ତୁମେ ବୋଲ ପାଓଗେ? ମୁଁ କହିଲି ହଁ ସାର୍ ବୋଲ ପାଉଙ୍ଗେ, ଇସମେ ହେ କ୍ୟା ଯୋ ବୋଲ ନେଇ କଲେ? କହିଲେ ଟିକେ ବୋ। ମୁଁ କହିଲି ସାର୍ ଟିକେ ବୋଲ ଦେତା ହୁଁ, ମୁଁ କହିଦେଲି ସାଙ୍ଗେ ସାଙ୍ଗେ। କହିଲେ ଇଏ ଲାଇନ୍ରେ ତୁ ମହା ଯାକେ ବୋଲ ପାଓଗେ କ୍ୟାମେରା କେ ସାମ୍ନେ? ମୁଁ କହିଲି ଓଭିଅସ୍ଲି ସାର୍ ମୁଁ ଅଲରେଡ଼ି ଏକ ଶୋ କର ରହା ହୁଁ, ଓଡ଼ିଆ ଶୋ ଯାଜ୍ଞସେନୀ କର ରହା ହୁଁ, ଉସମେ ମୁଁ ଲିଡ୍ କ୍ୟାରେକ୍ଟର କର ରହା ହୁଁ, ତୁମେ ସୁଟ୍ ଦେଖନେ ଆୟା ଥା, କର ଲୁଙ୍ଗା। ବୋଲେ ଚାଲ କରକେ ଦେଖ। ତ ମୁଁ ଗଲି, ମୋର ଗୋଟେ ସେଠି ସବୁ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ହେଲା, ସୁଟ୍ କଲେ ସେ, ତ ମୁଁ ଲାଇନ୍ ଫଟ୍ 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 କହିଦେଲି, ଡାଇରେକ୍ଟର ପ୍ରଡ୍ୟୁସର୍ ଖୁସି ହେଇଗଲେ, ଆଉ ସେଠୁ କହିଲେ ସେ ଏଇ କ୍ୟାରେକ୍ଟରଟା ତୁ କରିବୁ। ମୁଁ କହିଲି ମୁଁ କେମିତି କ'ଣ କରିବି? କହିଲେ ତୁ କରିବୁ ଆଉ। ସେମାନେ ସେ ପିଲାକୁ ଆଉଟ୍ କଲେ, ଯେହେତୁ ସେ କରିପାରୁନି। ମୁଁ କହିଲି ମୁଁ କରିବି, କିନ୍ତୁ ମୋର ସେପଟେ ସୁଟିଂ ଚାଲିଛି, ମୁଁ ବ୍ରେକ୍ରେ ଆସିଛି,
କିନ୍ତୁ ମୁଁ ଏବେ କରିପାରିବିନି। କହିଲେ ତୋର କେତେବେଳେ ସରିବ? ମୁଁ କହିଲି ମୋର ସରୁ ସରୁ ରାତି 10ଟା 9ଟା 10ଟା 11ଟା ବି ହେଇପାରେ। କହିଲେ ତୋର ରାତି ଯେତେବେଳେ ବି ସରୁ 9ଟା 10ଟା 11ଟା ତୋର ଯେତେବେଳେ ବି ସରିବ ତୁ ଆସିବୁ ଆମ ସେଟ୍କୁ, ଆସିବୁ ରାତିରେ ଆମ ସାଙ୍ଗରେ କାମ କରିବୁ। ମୁଁ କହିଲି ସକାଳ 11ଟା ଯାଏ ତାଙ୍କ ସାଙ୍ଗରେ କାମ କରିବି, 11ଟାରୁ ସକାଳ 6ଟା ଯାଏ ତୁମ ସାଙ୍ଗରେ କାମ କରିବି, ଶୋଇବି କେତେବେଳେ? ତ ସେ ସେଠୁ ମୋତେ ଗୋଟେ କଥା କହିଲେ, କହିଲେ ତୁ ବମ୍ବେ କ'ଣ ପାଇଁ ଆସିଛୁ? ମୁଁ କହିଲି ସାର୍ ବମ୍ବେ ଆସିଛି କାମ କରିବା ପାଇଁ। କହିଲା ବାସ୍, ମୁଁ ସେଠୁ ବୁଝିଗଲି ମୁଁ ବମ୍ବେ ଆସିଛି କାମ କରିବା ପାଇଁ, ଶୋଇବା କଥାଟା ପରେ ଚିନ୍ତା କରିବା। 10ଟା 11ଟା ଯାଏ ଆଙ୍କର କରେ, ରାତିରେ ପୁଣି ଆସିକି ମୁଁ ହିନ୍ଦୀ ସିରିଏଲ୍ଟା କରେ, ସକାଳେ 5ଟା 6ଟାରେ ଯାଏ, ପୁଣି 2-3 ଘଣ୍ଟା ଶୋଇକି ପୁଣି ମୁଁ କରେ। ତ ସେଇ ଶୋ ବି କଲି, ଏଇ ଶୋ ବି କଲି, ତା'ପରେ ଆମ ଯାଜ୍ଞସେନୀ ଶୋ ଯେତିକି ଦିନ ଥିଲା ଯେତିକି ଦିନ ହେବାର ଥିଲା ହେଇଗଲା, ବନ୍ଦ ହେଇଗଲା। ଦେନ୍ ମୁଁ କଣ୍ଟିନ୍ୟୁ କଲି ସେ ହିନ୍ଦୀ ସିରିଏଲ୍, କଣ୍ଟିନ୍ୟୁ ଯେଉଁ କଲି ସେ ହିନ୍ଦୀ ସିରିଏଲ୍ ବି ବନ୍ଦ ହେଇଗଲା, କିଛି ଦିନ ଚାଲିକି ବନ୍ଦ ହେଇଗଲା। ସେଠୁ ମୁଁ କ'ଣ କରିବି, ସେଠୁ ମୁଁ ମୋର ସେଠୁ ରୁମ୍ ନେଇକି ରହିଗଲି ବମ୍ବେରେ, ପୁରା ରହିକି ମୁଁ ମୋର ଷ୍ଟ୍ରଗଲ୍ଟା ଆରମ୍ଭ କଲି। ଷ୍ଟ୍ରଗଲ୍ ଆରମ୍ଭ କଲି, ଅଡିସନ୍ସ ଦେଲି, ବର୍ଷେ ସେମିତି ଚାଲିଲା। ଦେନ୍ ମୁଁ ପାଇଲି ସଙ୍କଟ ମୋଚନ ମହାବଲି ହନୁମାନ DD1 ଶୋ, ଗୁଡ୍ ୱାର୍କ ପ୍ରଡକ୍ସନ୍ର। ନିହାତି ଭାବରେ ଏଇଟା ବହୁତ ବଢ଼ିଆ ଯାତ୍ରା ଥିଲା। ଯେତେବେଳେ ଆପଣ ଓଡ଼ିଆ ଚଳଚ୍ଚିତ୍ର ଜଗତ କଥା ଆମ ସହିତ କହିଲେ, ଆମକୁ ହିନ୍ଦୀ ଚଳଚ୍ଚିତ୍ର ଜଗତ କଥା ଆପଣ କହିଲେ, ଧାରାବାହିକରେ ଆପଣ କାମ କଲେ, ଫିଲ୍ମରେ ଆପଣ କାମ କଲେ, ନିହାତି ଭାବରେ ଏଇଟା ଆଗାମୀ ସମୟରେ ଆହୁରି ଅନେକ ପ୍ରୋଜେକ୍ଟ ମଧ୍ୟ ଆପଣ କାମ କରିବା ପାଇଁ ଯାଉଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରିଥିଲେ ଅଭିନେତା ସାହେବ ସିଂ, ଯିଏକି ଓଡ଼ିଆ ପୁଅ, ଓଡ଼ିଆ ଭାବରେ ଗର୍ବ ଆଣିଛନ୍ତି ଓଡ଼ିଶା ପାଇଁ, ଏବଂ ସେ କେବଳ ଓଡ଼ିଶାର ଅନୁଗୁଳ ମାଟିରୁ ଯେହେତୁ ସେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ଜନ୍ମଭୂମି, ଏବଂ ସେ ଅନୁଗୁଳରୁ ପୁରାପୁରି ଭାବରେ ମୁମ୍ବାଇ ପର୍ଯ୍ୟନ୍ତ କେମିତି ଥିଲା ତାଙ୍କ ଯାତ୍ରା, ସବୁ ସେ ଆମ ସହିତ ଆଜି ଆଲୋଚନା କଲେ, ଏବଂ ସୂଚନା ମଧ୍ୟ ଦେଇଛନ୍ତି। ଆଗାମୀ ସମୟରେ ତାଙ୍କର ପ୍ରୋଜେକ୍ଟ ମଧ୍ୟ ଅନେକ ରହିଛି, ଅନେକ ହିନ୍ଦୀ ଫିଲ୍ମ ରହିଛି, ଅନେକ ହିନ୍ଦୀ ସିରିଏଲ୍ ରହିଛି, ଅନେକ ଓଡ଼ିଆ ଧାରାବାହିକ ମଧ୍ୟ ରହିଛି, ସବୁଥିରେ ମଧ୍ୟ ସେ କାମ କରିବେ ଏବଂ ଆମ ସହିତ ମଧ୍ୟ ଅଧିକ ଆଲୋଚନା କଲେ। କଟକରୁ କ୍ୟାମେରା ପର୍ସନ୍ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ୍, ଅର୍ଗସ୍ ନ୍ୟୁଜ୍।